ହଁ, ଯିବା। କୁହନ୍ତୁ, କ'ଣ ଟିକେ ପଚାରନ୍ତୁ। ନୂଆ ଶିଳ୍ପ ଆଜି ଗ୍ରାଉଣ୍ଡ ବ୍ରେକିଂ ହଉଛି ଏବଂ ଯୋଉ କଥା ଆପଣ ଆସିକି ସେ ଭାବୁଛି ଯେମିତି ଜ୍ଞାନର ଭଣ୍ଡାର ମୋ ଭିତରେ ଆସିଗଲା। ମ୍ୟାଟ୍ରିକ ଫେଲ୍ ହେଇଥିବ, ମ୍ୟାଟ୍ରିକ ଫେଲ୍ ହେଇଥିବ, ସରସ୍ୱତୀ ଶିଶୁ ମନ୍ଦିରରେ କ୍ଲାସ 3 ପର୍ଯ୍ୟନ୍ତ ପଢଉଥିବ, ଭାବିଲେ ଯେ ସବୁ ଜ୍ଞାନ ମୋ ଭିତରେ ଆସିଗଲା। ଏଇଟା କୋଉଠୁ ଆସିବ? ମୁଁ ଅନେକ ଯୁବ ସାମ୍ବାଦିକ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରେ, ଆଜ୍ଞା, ଆପଣମାନେ ପ୍ରଶ୍ନ ପଚାରୁନାହାନ୍ତି କାହିଁକି? ସେ ଭାବୁଛି ଆଜ୍ଞା, ଯେମିତି ଆପଣ ଯୋଉ ଜ୍ଞାନର କଥା କହିଲେ ଭଣ୍ଡାର ପୁରା ମୋ ଠିକ। ଭିତରେ ଆସିଗଲା। ସରସ୍ୱତୀ ଶିଶୁ ମନ୍ଦିର ଯୋଉମାନେ ପାଠ ପଢୁଛନ୍ତି, ସତ କଥା, ପୁରା ମେଟ୍ରିକ ଫେଲ୍। କାରଣ ପିଲାମାନେ ଯୋଉ ପାଠ ପଢିବାକୁ ଯାଉଛନ୍ତି, ତାଙ୍କର କିଛି ଜ୍ଞାନ ନାହିଁ। ଜ୍ଞାନ ଆସିବ କୋଉଠୁ? ତାପରେ ଆଉ ଯୋଉ ସାମ୍ବାଦିକ ଭାଇମାନେ, ସତ କଥା, ଆଜିକାଲି ଆଉ ପ୍ରଶ୍ନ କିଛି ପଚାରୁନାହାନ୍ତି। ଖାଲି ଯାହା ଲେଟରଟେ ଲେଖି ଦେଇ ଦେଉଛନ୍ତି, ସେଇଆକୁ ଆଣିକି ପ୍ରଚାର କରୁଛନ୍ତି। ଇଏ କଥା ଆଜ୍ଞା, ପୁରା ପୁରା ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ମୁଁ ପ୍ରଥମେ ଆପଣ ଦେଖାଇ ଦଉଛି, ସାମ୍ବାଦିକ ଭାଇମାନେ କିଛି ପଚାରୁଛନ୍ତି କି ନାହିଁ। କିଛି ପଚାରୁନାହାନ୍ତି ବା। ଖାଲି ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆମକୁ କ'ଣ ପଚାରିବାର ଅଛି ପଚାରନ୍ତୁ। ସେ ଭିଡ଼ିଓଟା ଆଗେ ଦେଖନ୍ତୁ, ତାପରେ ଯୋଉ ସାର୍ କହିଲେ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ହଁ, ଯିବା। କୁହନ୍ତୁ, କ'ଣ ଟିକେ ପଚାରନ୍ତୁ। ପୁଣି ନୂଆ ଶିଳ୍ପ ଆଜି ଗ୍ରାଉଣ୍ଡ ବ୍ରେକିଂ ହଉଛି ଏବଂ ଯୋଉ କଥା ଆପଣ ହ୍ୟାଣ୍ଡ ଆଉଟ୍।